ଗୋଟିଏ ଜୀବ ଅନ୍ୟର ମସ୍ତିଷ୍କକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରେ। ଗୋଟିଏ ପ୍ରେଇଂ ମ୍ୟାଣ୍ଟିସ୍ ହଠାତ୍ ପାଣିକୁ ଡେଇଁ ପଡ଼ିବା ଆତ୍ମହତ୍ୟା ଭଳି ଲାଗେ ନା? କିନ୍ତୁ ସତ କହିବାକୁ ଗଲେ ଏହା ପଛର କାରଣ ବହୁତ ଭୟାନକ। ଯେମିତିକି ଏଣ୍ଡୁଆ ସହ ଲଢ଼େଇ ବେଳେ ମ୍ୟାଣ୍ଟିସ୍ ହଠାତ୍ ଦୁର୍ବଳ ହୋଇଯାଏ, ଆଉ ତାର ପେଟ ବହୁତ ଅସ୍ୱାଭାବିକ ଭାବରେ ଥରିବାକୁ ଲାଗେ। ଆଉ ଏହି ସବୁ ପଛର ମାଷ୍ଟରମାଇଣ୍ଡ ହେଉଛି ହର୍ସ ହେୟାର ୱାର୍ମ, ଏକ ଲମ୍ବା ତାର ଭଳି ପରଜୀବୀ ଯିଏ ପୁରା ଶରୀରକୁ ହାଇଜ୍ୟାକ୍ କରିଦିଏ। ଆଶ୍ଚର୍ଯ୍ୟର କଥା ହେଲା, ଏହି ପରଜୀବୀ ମ୍ୟାଣ୍ଟିସ୍ ଆକାରଠାରୁ ପ୍ରାୟ 3 ଗୁଣା ବଡ଼ ହୋଇଥାଏ। ଭାବିଲେ ବି ଲୋମ ଟାଙ୍କୁରି ଉଠେ। ଏହି ଖେଳ କିଛି ସପ୍ତାହ ପୂର୍ବରୁ ଆରମ୍ଭ ହୋଇଥାଏ। ଭୁଲରେ ମ୍ୟାଣ୍ଟିସ୍ କିଛି ଅଣୁବୀକ୍ଷଣିକ ଅଣ୍ଡା ଖାଇଦିଏ, ଆଉ ଲାର୍ଭା ଗୁପ୍ତରେ ବଢ଼ିବାକୁ ଲାଗେ। ଏହି ଲାର୍ଭା ଭିତରର ଟିସ୍ୟୁ ସବୁ ଖାଇଯାଏ, କିନ୍ତୁ ଚାଲାକି ଦେଖନ୍ତୁ, ମ୍ୟାଣ୍ଟିସ୍କୁ ବଞ୍ଚାଇ ରଖିବା ପାଇଁ ମୁଖ୍ୟ ଅଙ୍ଗଗୁଡ଼ିକୁ ଟିକେ ବି ଛୁଏନି। କାରଣ ମ୍ୟାଣ୍ଟିସ୍କୁ ଜୀବିତ ରଖିବା ନିହାତି ଜରୁରୀ। ଏଠି ବେଚାରା ମ୍ୟାଣ୍ଟିସ୍ କେବଳ ଗୋଟିଏ ଜୈବିକ ଗାଡ଼ି ଭଳି ବ୍ୟବହାର ହେଉଥିଲା। ଯେତେବେଳେ ପରଜୀବୀଟି ପୁରା ବଡ଼ ହୋଇଯାଏ, ତାହା ମ୍ୟାଣ୍ଟିସ୍ର ସ୍ନାୟୁ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବଦଳାଇ ଦିଏ, ପୁରା ବ୍ରେନ୍ ୱାଶ୍। ଏବେ ମ୍ୟାଣ୍ଟିସ୍ ନିଜର ନିୟନ୍ତ୍ରଣରେ ନଥାଏ। ମୁଣ୍ଡରେ ଏକ ଅଜଣା ଆଦେଶ, ଆଉ ଏହା ପୁରା ଜମ୍ବି ପରି ଆଗକୁ ଚାଲିବାକୁ ବାଧ୍ୟ। ଏହି ମାଇଣ୍ଡ କଣ୍ଟ୍ରୋଲର ଗୋଟିଏ ହିଁ ଲକ୍ଷ୍ୟ, ପାଣି ଖୋଜିବା, କୂଳରେ ପହଞ୍ଚିବା ଆଉ ସିଧା ପାଣି ଭିତରକୁ ଡେଇଁ ପଡ଼ିବା। ପାଣିରେ ପଡ଼ିବା ମାତ୍ର ହିଁ ଅସଲ ଖେଳ ଆରମ୍ଭ ହୁଏ। ସେହି ବିଶାଳ ପରଜୀବୀଟି ଶରୀରକୁ ଫାଡ଼ି ଏକଦମ ଭୟଙ୍କର ଭାବରେ ବାହାରି ଆସେ। କାରଣ ପାଣିକୁ ଆସିବା ପରେ ହିଁ ଏହି ହର୍ସ ହେୟାର ୱାର୍ମର ନୂଆ ଏବଂ ପ୍ରକୃତ ଜୀବନ ଆରମ୍ଭ ହୋଇଥାଏ। ତେଣୁ ଏହା କୌଣସି ଆତ୍ମହତ୍ୟା ନଥିଲା। ମ୍ୟାଣ୍ଟିସ୍ ପାଇଁ ଏହା ଥିଲା ଏକ ସମ୍ପୂର୍ଣ୍ଣ ବାୟୋଲଜିକାଲ ହାଇଜ୍ୟାକିଂର ଦୁଃଖଦ ଅନ୍ତ। ଏହା ଆମକୁ ଭାବିବାକୁ ବାଧ୍ୟ କରେ, ପ୍ରକୃତିର ଅନ୍ଧାରରେ ଆଉ କେଉଁ ଅଦୃଶ୍ୟ ମାଇଣ୍ଡ କଣ୍ଟ୍ରୋଲ କରୁଥିବା ପରଜୀବୀ ଲୁଚି ରହିଛନ୍ତି କେଜାଣି।